ଦେଖନ୍ତୁ ଆପଣ ମାନେ ୟୁଟ୍ୟୁବ ଦେଖିକିନି ନିଜ ଘରର ବାସ୍ତୁ କରୁଛନ୍ତି କି? ଯାହା ମୁଁ ଯେମିତି ହେଡ଼ଲାଇନ୍ ଦେଇଛି, ଦେଖନ୍ତୁ ସବୁ ଗୁରୁ ଠିକ୍ ଶିଖାଉଛନ୍ତି। କୌଣସି ଗୁରୁ ଯେଉଁମାନେ ୟୁଟ୍ୟୁବରେ ଶିଖାନ୍ତୁ କି ପର୍ସନାଲି ଆପଣମାନେ ଯାହା ପାଖକୁ ଯାଉଛନ୍ତି ସେମାନେ ତାଙ୍କ କାମ ଅନୁସାରେ ଠିକ୍ କରୁଛନ୍ତି, କିନ୍ତୁ ବୋଧ ହୁଏ ବହୁତ ଜାଗାରେ ଲୋକମାନଙ୍କର ସେ ଜିନିଷକୁ କରିବାରେ ଇମ୍ପ୍ଲିମେଣ୍ଟେସନ୍ କରିବାରେ ବହୁତ ଭୁଲ ହେଇଥାଏ। ମୁଁ ଆଜି କହିବି ଆପଣମାନେ ବାସ୍ତୁରେ, ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ନିଜେ ବାସ୍ତୁରେ ଆପଣଙ୍କ ଘରର ସଂଶୋଧନ କରିବାକୁ ଚାହୁଁଛନ୍ତି ବାସ୍ତୁ, ଆପଣମାନେ କ'ଣ କରିପାରିବେ ଆଉ କେଉଁ ଜିନିଷ ଆପଣମାନେ କରିପାରିବେ। କିଛିଟା ଜିନିଷ କହିବି ଯେଉଁଟା ଭୁଲ ଜିନିଷ ଆପଣ କରୁଛନ୍ତି। ପ୍ରଥମ କଥା ହେଲା କ'ଣ, ୟୁଟ୍ୟୁବରେ ଆଜିକାଲି ବହୁତ ଭିଡ଼ିଓ ଆସିଲାଣି, ସବୁ ଗୁରୁମାନେ ନିଜର ପ୍ରସିଦ୍ଧି ବଢ଼ାଇବା ପାଇଁ ଭିଡ଼ିଓ କରୁଛନ୍ତି। ମୁଁ ବି କରୁଛି, ସେମାନେ ବି କରୁଛନ୍ତି, ଏଇଟା ନିଶ୍ଚିତ କଥା। ସେମାନେ କ'ଣ କରୁଛନ୍ତି ନା କହୁଛନ୍ତି ଘରର ଡିରେକ୍ସନ୍ କେମିତି ଜାଣିବ, ଘରର ଏଇ ଡିରେକ୍ସନ୍ରେ ଏଇ ଜିନିଷ ରଖା ହେବ, ଏଇ ଡିରେକ୍ସନ୍ରେ ଏଇ ଜିନିଷ ରଖା ହେବ। ଆପଣମାନେ କେମିତି ଜାଣିବେ? ସେମାନେ କହୁଛନ୍ତି ଯାଇକିନି ଘରର ସେଣ୍ଟରରେ ଛିଡ଼ା ହେଇଯିବା ପାଇଁ ଗୋଟେ କମ୍ପାସ୍ ଧରିକି। ଆଜି ମୋ କଥା ଅନୁସାରେ ଆପଣ ଥରେ ଟ୍ରାଏ କରନ୍ତୁ, ଘରର ସେଣ୍ଟରରେ ଯାଇକିନି ଗୋଟେ କମ୍ପାସ୍ ଧରିକି ଛିଡ଼ା ହେଇଯାଆନ୍ତୁ, କିମ୍ବା ଆପଣଙ୍କର ମୋବାଇଲରେ ଯେଉଁ କମ୍ପାସ୍ ଅଛି ଆପ୍ଲିକେସନ୍ ଅଛି, କି ଆଇଫୋନ୍ ୟୁଜ୍ କରୁଛନ୍ତି ସେଥିରେ ମୋବାଇଲରେ କମ୍ପାସ୍ ଆପ୍ଲିକେସନ୍ ଯେଉଁ ଅଛି ଇନବିଲ୍ଟ, ତାକୁ ଧରିକି ଛିଡ଼ା ହେଇଯାଆନ୍ତୁ। ଛିଡ଼ା ହେଇଗଲା ପରେ ଆପଣ ତା ପାଖକୁ ଗୋଟେ ଲୁହା ଧରିକି ଯାଆନ୍ତୁ, କିମ୍ବା ଅନ୍ୟ କୌଣସି ମୋବାଇଲ ସିଗ୍ନାଲ ଅନ୍ କରିକି ନେଇକି ଯାଆନ୍ତୁ। ଦେଖିବେ ତାଙ୍କର 200% ତାର କଣ୍ଟା ଯେଉଁ ଅଛି ନର୍ଥ ସାଉଥର କଣ୍ଟା, ସେ ଡିଫ୍ଲେକ୍ଟ ହେଇଯିବ, ଅଲଗା ଅଲଗା ଡିରେକ୍ସନକୁ ମୁଭ୍ କରିଯିବ। ଆମେ ଗୋଟେ ଘରେ ରହୁଛେ ମାନେ ଘରର ଛାତ ଉପରେ ଆଜ୍ଞା ରଡ୍, ଘରର ବିମ୍ରେ ରଡ୍, ଘରର ଚାରିପଟେ ପିଲାରରେ ରଡ୍, ଘର ଭିତରେ ବହୁତ ଜିନିଷ ଲୁହାର ଜିନିଷ ଥୁଆ ହେଇଛି। ଯେତେବେଳେ ଆପଣ କୌଣସି କମ୍ପାସ୍ ଧରିକି ଘରର ସେଣ୍ଟର ଭିତରକୁ ଯାଉଛନ୍ତି, ମୋବାଇଲ ଧରିକି ଯାଉଛନ୍ତି, କମ୍ପାସ୍ ଧରିକି ଯାଉଛନ୍ତି, ସେ ଜାଗାରେ ଆପଣ ଯେତେବେଳେ କମ୍ପାସ୍ ଧରିକି ମଝିରେ ଛିଡ଼ା ହେବେ ମାନେ ସେ କମ୍ପାସ୍ ଡିଫ୍ଲେକ୍ଟ ହେଇଯିବ, ଭୁଲ ହିଁ ଦେଖେଇବ। ଆଉ ଭୁଲ ଡିରେକ୍ସନରେ ଆପଣ ଯଦି କାମ କରିବେ ସେ ଭୁଲ ହିଁ କାମ କରିବ। ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ବାସ୍ତୁରେ ଆମେ ଯେତେବେଳେ କୌଣସି ଟ୍ରିଟମେଣ୍ଟ କରିଥାଉ, ସେ ଟ୍ରିଟମେଣ୍ଟର ଯଦି ପଜିଟିଭ୍ ଇଫେକ୍ଟ ଆସିବାକୁ ଥିବ, ସେ ପଜିଟିଭ୍ ଇଫେକ୍ଟ 45 ଦିନରୁ 60 ଦିନ ସମୟ ନେବ। କିନ୍ତୁ ଯଦି ତାର ନେଗେଟିଭ୍ ଇଫେକ୍ଟ ଆସିବ, କୌଣସି ଭୁଲ ବାସ୍ତୁ କରା ହେଇଗଲା, ସେ ୱିଦିନ୍ 1 ଆୱାର ଟୁ 2 ଆୱାର ତାର ଇଫେକ୍ଟ ଦେବା ଆରମ୍ଭ କରିଦେବ। ଖରାପ 2 ଘଣ୍ଟାରେ ଆରମ୍ଭ କରିଦେବ, ଖରାପ ଇଫେକ୍ଟ ଦେବା, ଭଲ ଇଫେକ୍ଟ ଦେବାକୁ 45 ଦିନରୁ 60 ଦିନ ଲାଗିବ। ଦୁଇଟା କେସ୍ରେ ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି, କହୁଛନ୍ତି ଯଦି ଭଲ ବାସ୍ତୁ ବି ହେଇଥିବ କହୁଛନ୍ତି ଆଜ୍ଞା ବାସ୍ତୁରେ କିଛି ମିନିଂ ନାହିଁ, ଖରାପ ବାସ୍ତୁରେ ସାଙ୍ଗେ ସାଙ୍ଗେ ତ ଇଫେକ୍ଟ ଦେଇଦେବ। ମୋତେ ଗୋଟେ କଥା କୁହନ୍ତୁ, ଆମର ଦକ୍ଷିଣ ଦିଗ, ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ଦିଗ ମଝିରେ ଗୋଟେ ଅଛି SSW, ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଜାଗା, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଜାଗା। ସେଇ ଜାଗା ହେଉଛି ସବୁଠୁ ମାନେ ଡିସ୍ପୋଜ୍, ତାକୁ କୁହନ୍ତି ସେ ଡିରେକ୍ସନ୍ ଅଫ୍ ଡିସ୍ପୋଜ୍, ମାନେ କ'ଣ, ସେ ଜାଗାରେ ଯାହା ରଖିବ ନଷ୍ଟ ହେଇଯିବ। ଯଦି ଆପଣ ଟିକେ 19-20 ଡିଗ୍ରୀ କରିଦେବେ ନା, ଭାବିବେ ମୁଁ ସାଉଥ୍ ୱେଷ୍ଟରେ ଜିନିଷ ରଖିଛି, ସେ ସାଉଥ୍ ୱେଷ୍ଟରୁ ଖସିକିନା ଆପଣଙ୍କର SSWରେ ରହିଯାଇଥିବ, ସାଉଥ୍ର ଜିନିଷ ଖସିକି ଆପଣଙ୍କର SSWରେ ରହିଯାଇଥିବ, ଟିକେ ଡିଗ୍ରୀ 19-20 ହେଇଗଲେ। ସେମିତି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଅଛି, ଆପଣଙ୍କର ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ଅଛି। ଏ ତିନିଟା ଦିଗ ଖରାପ ଦିଗ। ଯଦି ଏଠି ଆପଣ ୱେଷ୍ଟର ଟ୍ରିଟମେଣ୍ଟ ଆପଣ ଯେଉଁ କରୁଛନ୍ତି, କୌଣସି ଜିନିଷ ୱେଷ୍ଟରେ ରଖିବାର ଅଛି, ଗେନ୍ ବଢ଼ିବ, ଲୋକମାନେ କହୁଛନ୍ତି ପଶ୍ଚିମ ଦିଗରେ ଲକର୍ ରଖିଦିଅନ୍ତୁ। ସେ ଲୋକ କିଛି ଡିଗ୍ରୀ ଜାଣିନାହାନ୍ତି, କମ୍ପାସ୍ ଧରିକି ଘରର ମଝିକୁ ପଳେଇ ଯାଉଛନ୍ତି, ସେ ଡିଗ୍ରୀର ଡିଫ୍ଲେକ୍ସନ୍ ଅଲଗା ହେଇଯାଉଛି, ସିଏ ୱେଷ୍ଟ ଦେଖେଇବ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟରେ। ଆପଣ ସେଠି ସବୁଯାକ ପଇସା ରଖିଦେବେ, ସେ ପଇସା ଫୁସ୍ ଉଡ଼ିଗଲା। ତା ପାଖରେ ଗୋଟେ ନର୍ଥ ୱେଷ୍ଟ ଡିଗ୍ରୀ ଅଛି ବ୍ୟାଙ୍କିଂ ଆଉ ସପୋର୍ଟର, ସେଠି ଥରେ ପଇସା ରଖିକି ଦେଖନ୍ତୁ, କୁଆଡ଼େ ସେ ପଇସା ଖର୍ଚ୍ଚ ହେଇଯିବ ଜଣାପଡ଼ିବନି। ଦିଗ ହେଉଛି ବ୍ୟାଙ୍କିଂ ସପୋର୍ଟର, ବ୍ୟାଙ୍କର ଡକୁମେଣ୍ଟସ୍ ଆପଣ ରଖିପାରିବେ, କିନ୍ତୁ ପଇସା ରଖିଦେଲେ ବାହାରିବେ କ'ଣ, ଉଡ଼ିଯିବ। ତେଣୁ କଥାରେ ଅଛି ଅର୍ଦ୍ଧ ଜ୍ଞାନ ବିପଦପୂର୍ଣ୍ଣ, ଅଧା ଜ୍ଞାନ ଭିତରକୁ କେବେ ହେଲେ ଯାଆନ୍ତୁ ନାହିଁ, କରନ୍ତୁ ନାହିଁ। ଘରର ଆକୁରେଟ୍ ଡିଗ୍ରୀ ବାହାରି ସାରିଲା ପରେ ହିଁ ସେଥିରେ ବାସ୍ତୁର କୌଣସି ରେକ୍ଟିଫିକେସନ୍ ହେଇପାରିବ, ଯେଉଁଟାକି ପ୍ରପର୍ ବାସ୍ତୁ ଯିଏ କାମ ଜାଣିଥିବେ ସିଏ କରିପାରିବେ। ତା ପାଇଁ କମ୍ପାସ୍ ଆଉ ମୋବାଇଲ ହେଉଛି ସବୁଠୁ ଭୁଲ ଯନ୍ତ୍ର। କମ୍ପାସ୍ ଆଉ ମୋବାଇଲ ସେଇଠି ହିଁ କାମ କରିବ ଯେଉଁଠି ଆପଣ ଜଙ୍ଗଲ ଭିତରେ ଅଛନ୍ତି।
ସେଠି କିଛି ଯଦି ଲୁହାର ମାଇନ୍ସ ନଥିବ, ଆଇରନ୍ ମାଇନ୍ସ ଯଦି ପାଖରେ ନଥିବ, ସେ ଠିକ୍ କାମ କରିବ। ନହେଲେ କମ୍ପାସ୍ ଆଉ ମୋବାଇଲର ଯେଉଁ ଅଛି କମ୍ପାସ୍ ଅଛି, ସିଏ କୌଣସି ଜାଗାରେ ତାକୁ ୟୁଟିଲାଇଜେସନ୍ କରନ୍ତୁନି। ଗୋଟେ ଆପ୍ରୋକ୍ସିମେସନ୍ ଦେଖିବା ପାଇଁ ଠିକ୍ ହେଇପାରେ, ଗୋଟେ ଅନୁମାନିକ ଜିନିଷ ଦେଖିବା ପାଇଁ ଠିକ୍ ହେଇପାରେ। ଆମେ ଯେମିତି ଦେଖୁଛେ ପୂର୍ବରେ ସୂର୍ଯ୍ୟ ଉଦୟ ହେବା କଥା, କିନ୍ତୁ ପୂର୍ବ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ବି ହେଉଛି, ଉତ୍ତରାୟଣ ଗତି ବି ହେଉଛି, ଡିଗ୍ରୀ ଚେଞ୍ଜ ଯାଉଛି। ଆମେ ଗୋଟେ ଭାବିବା ପାଇଁ ଜାଣୁଛୁ ଯେ ଆମର ଏଇଟା ପୂର୍ବ, ଏଇଟା ଉତ୍ତର ଦିଗ, ଏଇଟା ପଶ୍ଚିମ ଦିଗ, ଏଇଟା ଦକ୍ଷିଣ ଦିଗ, ସେ ଅନୁମାନ ଲଗାଇବା ପାଇଁ ଠିକ୍ ଅଛି। କିନ୍ତୁ ବଡ଼ ବଡ଼ ଆପାର୍ଟମେଣ୍ଟ ଆଜିକାଲି ଯେଉଁ ହେଲାଣି, ସେଥିରେ ଯେଉଁ ତଳେ ଲାଗୁଛି ଏତେ ବଡ଼ ବଡ଼ ଯେଉଁ ତାର ଦେଉଛନ୍ତି 2 ଫୁଟର ଛାତ ଦେଉଛନ୍ତି, ଉପରେ 2 ଫୁଟର ଯେଉଁ ଛାତ ଦେଉଛନ୍ତି, ସାଇଡ଼୍ରେ ବଡ଼ ବଡ଼ ବିମ୍ ଦେଉଛନ୍ତି, ତା ଭିତରେ ଆଜ୍ଞା କମ୍ପାସ୍ କାମ କରିବନି। ପୁରା ଇଷ୍ଟକୁ ୱେଷ୍ଟ ଦେଖେଇଦେବ। ପୂର୍ବ ଦିଗ ଆପଣ ଯାହାକୁ ଭାବୁଥିବେ ସେ ପଶ୍ଚିମ ଦିଗ ବୋଲି ଦେଖେଇବ। ସେଥିରେ ଭୁଲ ଭିତରକୁ ଜମାରୁ ଯିବାର ନାହିଁ ଆମମାନଙ୍କୁ, ପ୍ରଥମ କଥା। ଦ୍ୱିତୀୟ କଥା, ତେବେ କରିବା କ'ଣ ବାସ୍ତୁରେ? ବାସ୍ତୁ ଯଦି ଆପଣମାନେ ନିଜ ହାତରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 3ଟା ଜିନିଷ କରିପାରିବେ। ପ୍ରଥମ ଜିନିଷ ହେଲା ଟୋଟାଲ ଘରର ଇଣ୍ଟିରିୟର କଲର ଅଫ୍ ହ୍ୱାଇଟ୍ କରିଦେବେ। ସେକେଣ୍ଡ ଜିନିଷ ହେଲା ଟୋଟାଲ ଘରର ଆଉଟର କଲର ବି ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍ କରିଦେବେ। ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍ ବାହାରର କଲର ଦେଇପାରିବ, କିନ୍ତୁ ଘରର ଭିତର କଲର ମାନେ ଅଫ୍ ହ୍ୱାଇଟ୍ ହିଁ ହେବ। ଆଉ ତୃତୀୟ ଜିନିଷ ହେଲା ଘରେ ଯେତେ ସବୁ ଅଳିଆ ଅପରିଷ୍କାର ଆବର୍ଜନା ରଖିଛନ୍ତି ଆପଣମାନେ, ମାନେ ଘରେ ଗୋଟେ ଲୋକଙ୍କର ଗୋଟେ ଜାଗାରେ ମେଞ୍ଚେ ଜିନିଷ ଗଦା ହେଇକି ରହିଥିବ, ତାର ପ୍ରପର ଆରେଞ୍ଜମେଣ୍ଟ କିଛି ନାହିଁ। କୌଣସି ଜିନିଷକୁ ଅବ୍ୟବସ୍ଥିତ ହେଇକି ରହିଗଲେ ସେଠି ଏନର୍ଜି ମୁଭ୍ କରିପାରେନି। ସେ ରାହୁ ଆଉ କେତୁଙ୍କର ଇଫେକ୍ଟ ଦେଇକି ବର୍ଷକୁ 2 ଥର ନିଜ ଘରକୁ ପ୍ରପର କ୍ଲିନିଂ କରାନ୍ତୁ। ଯେଉଁ ଜିନିଷ ବର୍ଷେ ହେଲା ଦରକାର ପଡ଼ିନି ଆପଣମାନଙ୍କର, ତାକୁ ଘରୁ ଶୀଘ୍ର ବାହାରକୁ ପଠାନ୍ତୁ। ଆଉ ଯେଉଁ ଜିନିଷ ଘରେ ଆପଣ ଦରକାର ବୋଲି ଭାବୁଛନ୍ତି, ବର୍ଷେ ଭିତରେ ରେଗୁଲାରଲି ଦରକାର ପଡ଼ୁଛି, ତାକୁ ସଜାଡ଼ିକି ରଖନ୍ତୁ। ଲୁଗାଟା ସଜାଡ଼ିକି ରଖନ୍ତୁ, ପେଟି ଥାକ ମାକ ଜିନିଷ ଯାହା ଅଛି ଆପଣ ସଜାଡ଼ିକି ରଖନ୍ତୁ। ଅବ୍ୟବସ୍ଥିତ ହେଇଗଲେ ସେ ରାହୁ ଆଉ କେତୁ ହେଇଗଲେ। ଏତିକି ଜିନିଷ ଆଜ୍ଞା ଆପଣମାନେ କରିପାରିବେ। ତା ଛଡ଼ା ଅଧିକ ବାସ୍ତୁ ନିଜ ହାତରେ କରିବା ପାଇଁ ଚେଷ୍ଟା କରନ୍ତୁନି, ନେଗେଟିଭ ଇଫେକ୍ଟ ଦେବ ହିଁ ଦେବ। ଆଉ ଗୋଟେ କଥା, ଯିଏ ବାସ୍ତୁବିତ ହେଇଥିବ ତାର ଜ୍ୟୋତିଷରେ ପ୍ରପର ଜ୍ଞାନ ଥିବା ଦରକାର, ନ୍ୟୁମରୋଲୋଜିରେ ପ୍ରପର ଜ୍ଞାନ ଥିବା ଦରକାର। ୱିଦାଉଟ୍ ଜ୍ୟୋତିଷ ବାସ୍ତୁ କେବେ ହେଲେ ସମ୍ଭବ ନୁହଁ। ୱିଦାଉଟ୍ ବାସ୍ତୁ ଜ୍ୟୋତିଷ କେବେ ହେଲେ ସମ୍ଭବ ନୁହଁ। କାଲି ଗୋଟେ ଜାଗାକୁ ଯାଇଥିଲି, ସେଠି ଯେତେବେଳେ ମୁଁ ଘର ଭିତରକୁ ପ୍ରବେଶ କଲି, ଏଲର୍ଟଙ୍କ ଦ୍ୱାରା ପଚାରିଲି, ସେ ଘରର କାଲି ପ୍ରତିକାର କରିବାର ଥିଲା। ସେ ଘରେ ବୃହସ୍ପତି, ଶୁକ୍ର ଆଉ ଶନି 3 ଜଣ ଯାକ ଖରାପ ଥିଲେ। ସେମାନେ ଦେଖେଇଲେ ଯେ ଖରାପ ଅଛି। ମୁଁ ଯେତେବେଳେ ଘର ଭିତରକୁ ପଶିଗଲି, ସେତେବେଳେ ଅବଶ୍ୟ ଟ୍ରିଟମେଣ୍ଟର କାମରେ ଲାଗିଗଲି। ବାହାରକୁ ବାହାରିଲା ବେଳକୁ କହିଲି ସେ ମାଲିକଙ୍କୁ ଯେ ଆପଣଙ୍କର ଏଇ ଗ୍ରହ ଖରାପ ଅଛି। ସେ କହିଲେ କୋଉଠି ଖରାପ ଅଛନ୍ତି? ତାଙ୍କର ଐଶାନ୍ୟ କୋଣରେ ଆଜ୍ଞା 2ଟା ସିଲିଣ୍ଡର ଥୁଆ ହେଇଛି। ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କର, ସିଲିଣ୍ଡର ହେଲା ଫାୟାର ଏଲିମେଣ୍ଟ, ରେଡ୍ ଏଲିମେଣ୍ଟ। ଆପଣ ଜଳ ଜାଗାରେ ଐଶାନ୍ୟ କୋଣ ଜାଗାରେ ତାକୁ ରଖିଦେଲେ, ପଶୁ ଆଜ୍ଞା ବାସ୍ତୁବିଦକୁ ଜଣା ପଡ଼ିଯିବ ତାଙ୍କ ଯନ୍ତ୍ର ଦ୍ୱାରା ଯେ କ'ଣ ଜିନିଷ ଅଛି କ'ଣ ନାହିଁ। ଏ ଜିନିଷ ସାଧାରଣ ମଣିଷ କରିପାରିବେ ନାହିଁ। ତେଣୁ ଜ୍ୟୋତିଷ ଜଣେ ଜାଣିଥିବା ଦରକାର, ବାସ୍ତୁ ବି ଜଣେ ଜାଣିଥିବା ଦରକାର। 2ଟା ଆଗ ଯଦି ନ ଜାଣିଥିବ କେବେ ହେଲେ କରିବ ନାହିଁ। ଯଦି ଆଜ୍ଞା ବାସ୍ତୁ ଖାଲି ସବୁ ଜିନିଷ କରିଦିଅନ୍ତା, ତେବେ ଗୋଟେ ଘରେ ତ 5 ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଜଣଙ୍କର ଭାଗ୍ୟ ବହୁତ ଉନ୍ନତି ହେଉଛି, ଚାକିରିରେ ପ୍ରମୋସନ ମିଳି ଯାଉଛି, ଆଉ ଜଣେ ତଳକୁ ଯାଉଛି। କାହିଁକି ଏମିତି ହେଉଛି? ଗୋଟେ ପିଲାର ପାଠପଢ଼ା ବହୁତ ଭଲ ହେଉଛି, ଆଉ ଗୋଟେ ପିଲାର ପାଠପଢ଼ା ବହୁତ ଖରାପ ହେଉଛି। ସେମ୍ ଅନ୍ନ ଖାଉଛି, ସେ ଘରେ ସେମ୍ ଖାଦ୍ୟ ଖାଉଛି, ଇଏ ଯାହା ଖାଉଛି ସେ ଖାଉଛି, ସେମ୍ ଏନଭାୟରମେଣ୍ଟରେ ରହିଛି। ଜଣଙ୍କର ଉନ୍ନତି ହେଉଛି, ଆଉ ଜଣଙ୍କର ଅବନତି କାହିଁ ହେଉଛି? ଗୋଟେ ଆପାର୍ଟମେଣ୍ଟରେ ସେଇ ଲାଇନରେ 10ଟା ଘର ଅଛନ୍ତି। ସମସ୍ତଙ୍କର କ'ଣ ନର୍ଥ ଇଷ୍ଟରେ ଖାଲି ଅଛି ଟଏଲେଟ୍ ଅଛି? ଯଦି ସମସ୍ତଙ୍କ ନର୍ଥ ଇଷ୍ଟରେ ଅଛି, ସମସ୍ତଙ୍କୁ କ୍ୟାନ୍ସର ହେବା କଥା କାହିଁ ହେଉନି? ଯେତେବେଳେ ଯାଏ ଜ୍ୟୋତିଷରେ ସେ ଗ୍ରହ ଆସିନି, ସେତେବେଳେ ଯାଏ ସେ ଲୋକକୁ ଇଫେକ୍ଟ ଦେବ ନାହିଁ। ମନେ ରଖିଥାନ୍ତୁ, ବାସ୍ତୁ ଯେତେ ଖରାପ ଥାଉ, ଯେଉଁ ଦିନ ସେ ଗ୍ରହ ଆସିଯିବ, ତାର ଟାଇମରେ ଯେଉଁ ଏରିଆକୁ ଆପଣଙ୍କ ଘରେ ବାସ୍ତୁ ଖରାପ କରି ରଖିଥିବେ, ସିଏ ଆଜ୍ଞା ଭଲ ରକମ ହଇରାଣ କରିଦେଇକି ଯିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଅର୍ଦ୍ଧ ଜ୍ଞାନ ବିପଦପୂର୍ଣ୍ଣ ଜିନିଷକୁ ଯାଆନ୍ତୁ ନାହିଁ। ଯଦି ବାସ୍ତୁ କରୁଛନ୍ତି, ପ୍ରପର ବାସ୍ତୁ ଆଉ ଜ୍ୟୋତିଷ ବି ଯିଏ ହେଇଥିବ ତା ଦ୍ୱାରା ହିଁ କରାନ୍ତୁ, ଯିଏ ଆପଣଙ୍କ ସମସ୍ୟାରୁ ବାହାର କରିପାରିବ। ନାହିଁ ତ ଆପଣମାନେ ନିଜେ ଘରର ଅଫ୍ ହ୍ୱାଇଟ୍ ଇଣ୍ଟିରିୟର କରେଇକିନି, ଆଉଟର ସାଇଡ୍ ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍ କରେଇକିନି
ଆଉ ଘରର ଡିକ୍ଲଟରିଂ ମାନେ ଘରକୁ ବ୍ୟବସ୍ଥିତ କରିକି ଆପଣ ଘରର ବାସ୍ତୁ କରିପାରିବେ, କିଛିଟା ଆପଣ ସଲ୍ୟୁସନ୍ ପାଇପାରିବେ। ଆଜି ପାଇଁ ଏତିକି, ରହୁଛି।